নমস্কার জয় জগন্নাথ দর্শক বন্ধু বাহানকা স্টাইলে রেল দুর্ঘটনা 21 মৃত্যু 70 অধিক আহত সম্পূর্ণ খবর জাঁয়া ভিডিওটি গোটিए লাইক করে চ্যানেলটি সবসক্রাইব করে দিও এবং নোটিফিকেশনটি অল করে রাখতু এইভাবে গুরুত্বপূর্ণ ভিডিও সর্বপ্রথমে জাঁপারে ভিডিওটি শেষ পর্যন্ত করতু তা সহিত আপনার এই নিউজটি কেଉଁ জিলার দেখুছেন আমি তলে কমেন্ট মাধ্যমে জনাতু। ଚାଲନ୍ତୁ ଦର୍ଶକ ବନ୍ଧୁ ଖବର ଉପରେ ନଜର ପକାଇବା। ସ୍ପେନରେ ବାହାନକା ଷ୍ଟାଇଲରେ ରେଳ ଦୁର୍ଘଟଣା 21 ମୃତ 70ରୁ ଅଧିକ ଆହତ। ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହୋଇ ଅନ୍ୟ ଏକ ଟ୍ରେନ୍ ସହ ଧକ୍କା ଦୁର୍ଘଟଣା ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ପେନର ଭୟଙ୍କର ଟ୍ରେନ୍ ଦୁର୍ଘଟଣା ଯେଉଁଥିରେ 21 ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ପାଖାପାଖି 70ରୁ ଅଧିକ ଆହତ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ମାଲେଗାରୁ ମାଦ୍ରିଦକୁ ଯାଉଥିବା ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହୋଇ ଅନ୍ୟ ଏକ ଧାରଣାକୁ ଚାଲିଯାଇଥିଲା। ଆଉ ଠିକ୍ ସେହି ସମୟରେ ସେହି ଲାଇନରେ ଅନ୍ୟ ଏକ ଟ୍ରେନ୍ ଆସୁଥିଲା ଯାହାକି ଲାଇନଚ୍ୟୁତ ହୋଇଥିବା ଟ୍ରେନ୍ରେ ବାଡ଼େଇ ହୋଇଯାଇଥିଲା, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଛି। ଶୋକ ପ୍ରକାଶ କଲେ ସ୍ପେନ ପ୍ରଧାନମନ୍ତ୍ରୀ। ଗତକାଲି ସନ୍ଧ୍ୟାରେ ମାଲେଗାରୁ ମାଦ୍ରିଦକୁ ଏହି ଟ୍ରେନ୍ ଯାଉଥିଲା। ଧକ୍କା ପରେ ଉଭୟ ଟ୍ରେନ୍ ସାଂଘାତିକ ଭାବରେ ଲାଇନଚ୍ୟୁତ ହୋଇଥିଲା। ଅନେକ କୋଚ୍ ବା ଲାଇନଚ୍ୟୁତ ହୋଇଥିବା ଏବଂ କିଛି ପରସ୍ପର ପରେ ମାଡ଼ି ଯାଇଥିଲା। ଯାତ୍ରୀମାନଙ୍କୁ ଉଦ୍ଧାର କରିବା ପାଇଁ ଭାରୀ ଉଦ୍ଧାର ଯନ୍ତ୍ରପାତି ଆବଶ୍ୟକ ହେବାରୁ ଦୁର୍ଘଟଣା ଗମ୍ଭୀରତା ସ୍ପଷ୍ଟ ହୋଇଛି। ସ୍ପେନର ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। ଟ୍ରେନ୍ ଲାଇନଚ୍ୟୁତ ହେବାର କାରଣ ଜଣାପଡ଼ିନାହିଁ। ଟ୍ରେନ୍ର ବିକୃତ ଧ୍ୱଂସାବଶେଷରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଦଳକୁ ବହୁତ ଅସୁବିଧା ହେଉଛି। ରବିବାର ମାଲେଗାରୁ ସ୍ଥାନୀୟ ସମୟ ସନ୍ଧ୍ୟା 6:40ରେ ଟ୍ରେନ୍ ଛାଡ଼ିବାର ପ୍ରାୟ 10 ମିନିଟ୍ ପରେ ଘଟିଥିଲା। ଏହି ଟ୍ରେନ୍ର ପ୍ରାୟ 300 ଯାତ୍ରୀ ଥିଲେ ବୋଲି ସୂଚନା ମିଳିଛି। ଟ୍ରେନ୍ରେ ଥିବା ମେଣ୍ଟାସୋ ନାମକ ଜଣେ ମହିଳା କହିଛନ୍ତି ଯେ ହଠାତ୍ ଏକ ଶକ୍ତିଶାଳୀ ଝଟକା ଲାଗିଥିଲା। ସବୁକିଛି ଅନ୍ଧାର ହୋଇଗଲା, ଜିନିଷପତ୍ର ପବନରେ ଉଡ଼ିଗଲା, ପିଲାମାନେ ଚିତ୍କାର କରିବାକୁ ଲାଗିଲେ। ଆଉ ଜଣେ ଯାତ୍ରୀ ଲୁକାସ୍ କହିଛନ୍ତି ଯେ ଏହା ଏକ ଭୟଙ୍କର ଚଳଚ୍ଚିତ୍ର ପରି ଥିଲା। ଦୁର୍ଘଟଣା ପରେ ମାଦ୍ରିଦ ଓ ଆଣ୍ଡାଲୁସିଆ ମଧ୍ୟରେ ହାଇ ସ୍ପିଡ୍ ରେଳ ସେବାକୁ ତୁରନ୍ତ ପ୍ରଭାବରେ ବନ୍ଦ କରାଯାଇଛି। ତଥାପି ମାଦ୍ରିଦ ଓ ଟଲେଡୋ ସ୍ୱିଡେନ୍ ରିଲ ମଧ୍ୟରେ ବାଣିଜ୍ୟିକ ରେଳ ସେବା ସ୍ୱାଭାବିକ ଭାବରେ ଜାରି ରହିଛି। ଇରିଓ ଟ୍ରେନ୍ ସେବା ଏବଂ ଇଟାଲୀୟ କମ୍ପାନୀ ଦ୍ୱାରା ପରିଚାଳିତ ଏକ ଘରୋଇ ହାଇସ୍ପିଡ୍ ରେଳ ଅପରେଟର ଆଣ୍ଡାଲୁସିଆରୁ ଜରୁରୀକାଳୀନ ସେବା ରହିଛି। ଦୁର୍ଘଟଣା ପରେ ସମସ୍ତ ରେଳ ଚଳାଚଳ ତୁରନ୍ତ ବନ୍ଦ କରିଦିଆଯାଇଥିଲା। ଯଦିଓ ଆତଙ୍କଙ୍କ ସଠିକ୍ ସଂଖ୍ୟା ସମ୍ପର୍କରେ ଏପର୍ଯ୍ୟନ୍ତ ସରକାରୀ ସୂଚନା ପ୍ରକାଶ କରାଯାଇ ନାହିଁ।